କେତେ ଭୟଙ୍କର ରୂପ ଦେଖାଏ ତାହାର ବାସ୍ତବ ଚିତ୍ର ଦେଖିବା ପାଇଁ ଆଜି ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋ କଟକ ଜିଲ୍ଲା ବାଙ୍କି ଶିମିଳପୁର ପଞ୍ଚାୟତ ଶୁକୁଆଖେଳା ଗାଁରେ। ଯେଉଁ ଶୁକୁଆଖେଳା ଗାଁ ଆଜକୁ ସାତ ଦିନ ହେଲା ମହାନଦୀରେ ବନ୍ୟା ଜଳ ଆସିବା ପରେ ମହାନଦୀ ତାର ଭୟଙ୍କର ରୂପ ଦେଖାଉଥିଲା ବେଳେ ଏବେ ଏଇ ଗାଁ ସମ୍ପୂର୍ଣ୍ଣ ସାତ ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ତେବେ କଥାର ଅଛି ଜଳେ ବହୁଳେ ସୃଷ୍ଟିନାଶ, ସେହି କଥାର ଉତ୍ତିକ୍ତି ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ ତେବେ ତାର ବାସ୍ତବ ଚିତ୍ର ହେଉଛି ଜଳ ବହୁଳେ କିଭଳି ସୃଷ୍ଟିନାଶ ହୁଏ ତାର ବାସ୍ତବ ଚିତ୍ର ବର୍ତ୍ତମାନ ଏଇ ଗାଁରେ ଆପଣ ସିଧାସଳଖ ଦେଖିପାରୁଥିବେ। ଏବେ ବି ଗୋଟେ ପଟେ ମହାନଦୀ ଜଳସ୍ତର କମୁଥିଲା ବେଳେ ଏବେ ବି ଏ ଗାଁରେ 5 ଫୁଟ୍ର ପାଣି ବର୍ତ୍ତମାନ ଏ ଗାଁରେ ଯାଉଛି, ଯେଉଁଠି ସିଧାସଳଖ ଆପଣ ଦେଖୁଥିବେ ଅନେକ ଘର ଏବେ ଜଳମଗ୍ନ ଅବସ୍ଥାରେ ଅଛି। ଲୋକ ଏଠି ରୋଷେଇ କରିପାରୁନାହାନ୍ତି, ଛାତ ଉପରେ ରହୁଛନ୍ତି, ରନ୍ଧା ଖାଦ୍ୟ ଯେତେବେଳେ ଚାହୁଁଛନ୍ତି ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନି। ସରକାରୀ ସ୍ତରରେ କିଛି ମାତ୍ରାରେ ଯେଉଁ ସାହାଯ୍ୟ ଚାହୁଁଛନ୍ତି, ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ଶୁଦ୍ଧ ପାଣି କଥା କୁହନ୍ତୁ, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ବୋଲି ଆମେ ଜାଣିବାକୁ ପାଇଥିଲୁ। ତେବେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଆଜି ଆମେ ପହଞ୍ଚିଛୁ ତାର ବାସ୍ତବ ଚିତ୍ର ଦେଖିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଅଛୁ ଶୁଖୁଆଖେଳା ଗାଁରେ, ଆଲୋଚନା କରିବା ଆମ ସହିତ ସେ ଗ୍ରାମର କିଛି ଭାଇମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା କ'ଣ କହିବେ ବର୍ତ୍ତମାନ ବନ୍ୟା ପାଣି ସେପଟେ ହୀରାକୁଦରୁ ବର୍ତ୍ତମାନ ଗେଟ୍ ଏପଟେ ମହାନଦୀ ବି ଟିକେ କମୁଛି, କିନ୍ତୁ ଆପଣ ଗାଁରୁ ପାଣି କମିନି, କେମିତି ଅଛନ୍ତି? ହଁ କରିବୁ, ଆପଣ ଆମର ତ ଆଦ୍ୟରୁ ପ୍ରାନ୍ତ ଯାକେ ସେଇଭଳିଆ ଜିନିଷ ଚାଲିଛି, ପାଣି ଆସୁଛି, ଆମେ ପାଣି ଘେରରେ ବି ରହୁଛୁ। ସେଥିପାଇଁକି ଆମେ ଆଉ କହିପାରିବୁ ସରକାରକୁ କ'ଣ କିଛି ଦୋଷ ଦେଇପାରିବୁ କି? ସେଥିପାଇଁ ଆମେ କିଛି କହିବୁନୁ, କିନ୍ତୁ ଆମର ପାଣି ଛାଡ଼ିଲା ପରେ ଆମ ପାଇଁ ସରକାର କିଛି ସୁବିଧା କଲେ ଆମେ କିଛି ଉପକୃତ ହେବୁ। ଏପର୍ଯ୍ୟନ୍ତ ସାତ ଦିନ ଆପଣ ପାଣି ଘେରରେ ଅଛନ୍ତି, କେମିତି କ'ଣ ରିଲିଫ ପହଞ୍ଚି ସରକାର? ହଁ ଆମକୁ ସେ 3 ଦିନ ତଳେ ଚୁଡ଼ା ଚିନି ଦେଇଥିଲେ, କାଲି ଭିତରେ କାଲି ସବୁ ଶୁଦ୍ଧ ପାଣି ବଟର ପାଣି ଦେଇଛନ୍ତି, ଆଉ ଚୁଡ଼ା କିଛି ଦେଇଛନ୍ତି। ସେଇଆ ଖାଇକି ଲୋକମାନେ ଛାତ ଉପରେ ପାଲ, କାହା ପାଖରେ ପାଲ ଅଛି, କାହା ପାଖରେ ପାଲ ନାହିଁ, ସମସ୍ତେ ସେମିତି ଅଛନ୍ତି। କାଲି ବର୍ଷା ବି ରାତିରେ ଯେଉଁ ବର୍ଷାଟା ହେଲା, ବର୍ଷାରେ ବହୁତ ଲୋକ ଅନୁଭବ ଇଏ କରିକି ସମସ୍ତେ ତଳେ ହେଇ ଉଦ୍ଧାର ସମସ୍ତେ ରାତି ସାରା ମାନେ ରହିଲେ। ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା ଆପଣଙ୍କ ଗ୍ରାମକୁ? ନାହିଁ, କିଛି ରନ୍ଧା ଖାଦ୍ୟ ଆମ ଗ୍ରାମରେ କିଛି ହେଇନି। ଆଜ୍ଞା କ'ଣ କହିବେ? ଆଜ୍ଞା ରାସନ ଖାଦ୍ୟ ବର୍ତ୍ତମାନ କିଛି ନାହିଁ ଆଜ୍ଞା। ସରକାର ବ୍ଲକ ସ୍ତରୀୟରୁ ସରପଞ୍ଚ ମାଧ୍ୟମରେ ସେଇ ଚୁଡ଼ା ବିସ୍କୁଟ ଚିନି କ'ଣ ଆଣି 3 ଦିନ ହେଲା ଖାଦ୍ୟ ଯୋଗାଣ କରିଛି। ଏବେ ବର୍ତ୍ତମାନ ସେଇ ଖାଦ୍ୟ ସେଇ ବି ତାକୁ ଖାଇ ବି ଲୋକ ଝାଡ଼ା ମାଡ଼ା ବି ହେଇକି ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି। ତାପରେ ସରକାର କିଛି ଚାଉଳ ରାସନ କିଛି କିଛି ସୁବିଧା ସହଯୋଗ ଆମେ ପାଇନାହୁଁ, ଏପର୍ଯ୍ୟନ୍ତ ବି ପାଉନାହୁଁ। ଯେ ବର୍ତ୍ତମାନ ଯେଉଁ ସଚେତନରେ ଆମେ ଅଛୁ, ଶୁଦ୍ଧ ପାଣି କଥା କହିବେ, ଆପଣ ତ ଟ୍ୟାପ୍ ସବୁ ବୁଡ଼ିକି ଅଛି, ବୁଡ଼ିକି ଅଛି, ସବୁ ବୁଡ଼ିକି ଅଛି, ତ ଶୁଦ୍ଧ ପାଣି ଏପର୍ଯ୍ୟନ୍ତ ପହଞ୍ଚିଲା ଆପଣଙ୍କ ପାଖରେ? ଗୋଟେ ପାଉଚି ପାଣି କ'ଣ ଆଜି ଦେଇଛନ୍ତି, ବୋଟଲ ପାଣି ଦେଇଛନ୍ତି, ଆଉ 2 ଦିନ କାଲି ଦେଇଥିଲେ ଆଜି ଦେଇଛନ୍ତି। ଆଉ ସେ କିଛି ପାଣି ଯେଉଁ ବୋଟଲଟା ଦେଇଛନ୍ତି ସେ ବି କିଛି ପାଇବା ଗୋଟେ ପରିବାର ଆମେ 10 ଜଣ ଅଛୁ, ସେ 2ଟା ବୋଟଲ ଦେଲେ ସେ କ'ଣ ତାକୁ ବାଣ୍ଟିକି ଆମେ ପିଇପାରିବୁ, ଖାଇ ଚଳିପାରିବୁ? ଏଭଳିଆ ଅସୁବିଧା ସମ୍ମୁଖୀନ ଅଛୁ। ଗୋଟେ ପଟେ ମହାନଦୀ ଜଳସ୍ତର ହ୍ରାସ ପାଉଥିଲା ବେଳେ ଏବେ ବି ଏ ଗ୍ରାମର ଦୁର୍ଦିନର ଯେଉଁ ଦୃଶ୍ୟ, ଯେଉଁ ବିପଦରେ ସେମାନେ ଏବେ ବି ବଞ୍ଚିଛନ୍ତି, ଯେଉଁଠି ଘର ଅଧାରେ ବର୍ତ୍ତମାନ ପାଣି ବର୍ତ୍ତମାନ ଦେଖିବାକୁ ମିଳୁଛି, ରୋଷେଇ କରିବା ପାଇଁ ନାହିଁ ନଥିବା ହଇରାଣ ହେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଏବେ ବି ସୁଦ୍ଧା ଏଠି ଶୁଦ୍ଧ ପାଣିର ବ୍ୟବସ୍ଥା ସରକାର କରିନାହାନ୍ତି। ଗୋଟେପଟେ ଯେତେବେଳେ ଜିଲ୍ଲାପାଳ କାଲି କଟକ ଜିଲ୍ଲାପାଳ ଆସି ସମ୍ପୂର୍ଣ୍ଣ ବାଙ୍କିକି ସମ୍ପୂର୍ଣ୍ଣ କଟକକୁ ଏବେ ସ୍ଥିତି ଅବସ୍ଥା ଭଲ ଅଛି ବୋଲି କହୁଥିଲେ, କିନ୍ତୁ ତା'ର ବାସ୍ତବ ଚିତ୍ର ଏବେ ବି ଲୋକମାନେ ଏଠି ଶୁଦ୍ଧ ପାଣି ଟିକେ ପାଇବା ପାଇଁ ଯେତେବେଳେ ରୋଷେଇ ଘରେ କରିପାରୁନାହାନ୍ତି, ଶୁଖିଲା ଖାଦ୍ୟ ଖାଉଛନ୍ତି, ଯେଉଁ ସରପଞ୍ଚ କେବେ 2 ଦିନ ତଳେ ଏବେ ପ୍ରସାରଣ ହେଲା ପରେ ଚୁଡ଼ା କିଛି ଆଣିକି ଦେଇଥିଲେ, ତାହା ମଧ୍ୟ ସଙ୍କଟ ପଡ଼ୁଛି। ସମସ୍ତ ପରିବାରକୁ ଯଦି ବଣ୍ଟାଯାଏ ତାହେଲେ ସେଥିରୁ ମଧ୍ୟ ସଙ୍କଟ ପଡ଼ୁଛି, ତ ନିଶ୍ଚିତ ଭାବରେ ରନ୍ଧା ଖାଦ୍ୟର ଆବଶ୍ୟକ ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରିନି। ତ ଆଜ୍ଞା କ'ଣ କହିବେ? ଆଜ୍ଞା କ'ଣ କହିବେ? ଆଉ କ'ଣ ଅଧିକ କହିବୁ ଆମେ? ଆଉ କେବଳ ଯେଉଁ ଛାତ ଉପରେ ଆମେ ରହୁଛୁ, ବର୍ଷା ହେଉଛି, କେତେବେଳେ ନାହିଁ କେତେବେଳେ ବର୍ଷା ହେଉଛି, ଆମେ ବହୁତ ହଇରାଣ ହେଉଛୁ, ତଳକୁ ଆସିକି କାଦୁଅ ପଙ୍କରେ ଛିଡ଼ା ହେଇ ଦିନ କାଟୁଛୁ, ରାତି ଯାକ ମଶା ବାଡ଼ଉଛୁ, ଆଉ ଯେଉଁମାନଙ୍କର ଘର ବୁଡ଼ି ଯାଇଛି ସେମାନେ ଅନ୍ୟ ଛାତିରେ ରହି ଭାରି ହଇରାଣ ହେଉଛନ୍ତି। ରିଲିଫ କଥା ଯଦି କହିବା କେତେ ଆପଣ କେମିତି କ'ଣ ପହଞ୍ଚିଛି ଆପଣଙ୍କ ପାଖରେ? ଖାଦ୍ୟ ପାନୀୟ କଥା ଯଦି କହିବା, ଖାଦ୍ୟ ପାନୀୟ ତ ସରପଞ୍ଚ ଦେଇଥିଲେ ଆଣିକିରି ଚୁଡ଼ା, ଆଉ ଦ୍ୱିତୀୟ ଦିନ ପୁଣି ଆଣିକିରି ଦିନ ପରେ ଦେଲା, 4 ଦିନ ପରେ। ଆଜ୍ଞା 4 ଦିନ ପରେ ଦେବା ଫଳରେ ପୁଣି ତାର ଦିନ ସକାଳୁ ଆଣିକି ଚୁଡ଼ା ଆଉ ଜଣେ ଦେଲେ ବୋତଲ ପାଣି। ଘର ଆପଣଙ୍କର କେଉଁଟା? ଆପଣଙ୍କ ଘର କେଉଁଟା?
ଆମ ଘର ଚାଳ ଘର ଘର କେମିତି ଭାଙ୍ଗିଛି ନା ଭାଙ୍ଗିଯାଇଛି ଭାଙ୍ଗିଯାଇଛି ଆମ ଘର ପାଲ ପଡ଼ିଛି ସରକାର ଭାଇ କ'ଣ ଦାବି ରଖିବେ ଆଉ କ'ଣ ଦାବି ରଖିବୁ ଆମେ ସେ ସକାଶେ ଆମକୁ ପାଲ ଦେଲେ ଆମେ ଯାହା ହେଲେ ପର ଛାତରେ ଘୋଡ଼ା ଉଡ଼ି ରହନ୍ତୁ କି ଯାଆନ୍ତୁ ରାସ୍ତାରେ ଶୁଣୁଥିଲେ ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଥିଲେ ଏଇ ଗ୍ରାମର ଗ୍ରାଉଣ୍ଡ ଜିରୋରୁ ଯାହା ଆମେ ବର୍ତ୍ତମାନ ପହଞ୍ଚିକି ଲୋକଙ୍କ ସହିତ ଆଲୋଚନା କରୁଥିଲୁ ସେପଟେ ମହାନଦୀ ଜଳସ୍ତର ହ୍ରାସ ପାଇଲେ ମଧ୍ୟ ଏଠି ଏ ଗାଁରେ ଏପର୍ଯ୍ୟନ୍ତ ପାଣି ହ୍ରାସ ହୋଇନାହିଁ ଆହୁରି ମଧ୍ୟ ପାଞ୍ଚ ଦିନରୁ ଛଅ ଦିନ ଏଠି ପାଣି ରହିବ ବୋଲି ଯାହା ଆମକୁ ଆଲୋଚନାରେ ସିଧାସଳଖ କହୁଥିଲେ ଏବେ ବି ସୁଦ୍ଧା ଏଠି ସମସ୍ତ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଏବେ ଆଗକୁ ଯେଉଁ ସାତ ଦିନ ପାଣି ରହିବ କିଭଳି ଭାବରେ ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚିବ ବୋଲି ଯାହା ସରକାରଙ୍କ ପାଖରେ ସେ ଦାୟୀ ରଖୁଥିଲେ ଆଗାମୀ ଦିନରେ ତାଙ୍କ ତୁରନ୍ତ ଏସବୁ ପଦକ୍ଷେପ ନେଇ ତୁରନ୍ତ ରିଲିଫ୍ ଏବଂ ଶୁଖିଲା ଖାଦ୍ୟ ଏବଂ ଯେଉଁ ଶୁଦ୍ଧ ପାଣି ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶୁଦ୍ଧ ପାଣିର ଯେଉଁ ଆବଶ୍ୟକତା ପଡ଼ିଛି ତାହାକୁ ପୂରଣ କରିବା ପାଇଁ ଗ୍ରାମବାସୀ ତରଫରୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କିରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।